ମଧୁବାବୁଙ୍କ ଅଧୁରା ସ୍ୱପ୍ନ କେବେ ହେବ ସ୍ୱାଭିମାନ ଓଡ଼ିଶା। ବିଶ୍ୱ ଦରବାରରେ ଓଡ଼ିଶା କେବେ ସୃଷ୍ଟି କରିବ ନିଜର ସ୍ୱତନ୍ତ୍ର ପରିଚୟ। କାହିଁକି ଏବେ ବି ମଧୁବାବୁଙ୍କୁ ମିଳିପାରି ନାହିଁ ଉଚିତ ସମ୍ମାନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିର୍ମାତା ଓଡ଼ିଆ ଭାଷାର ଜନନାୟକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀରେ ଏଭଳି ଢଙ୍ଗରେ ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ। ଏହି ଦିବସ ଅବସରରେ କଟକ ଗୋରାକବରଠାରେ ଥିବା ମଧୁବାବୁଙ୍କ ସମାଧିପୀଠରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜନେତା, ବୁଦ୍ଧିଜୀବୀ, ଶିକ୍ଷକ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ମାଲ୍ୟାର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଛନ୍ତି। ଏହି ସମାଧିପୀଠରେ କେବଳ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସରେ ମାଲ୍ୟାର୍ପଣ କରାଯାଇଥିଲା ବେଳେ ବାକି ସମୟରେ ଏହା ଅଲୋଡ଼ା ହୋଇପଡ଼ୁଛି। ଏହାସହ କଟକ ଚଣ୍ଡୀ ରୋଡ଼ରେ ଥିବା ମଧୁବାବୁଙ୍କ କର୍ମକ୍ଷେତ୍ରରେ କେବଳ ତାଙ୍କର ଛୋଟିଆ ସଂଗ୍ରହାଳୟଟିଏ ରହିଥିବା ବେଳେ ତାଙ୍କ ଝିଅଙ୍କ ନାଁରେ ନାମିତ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଯାଇଛି। ହେଲେ ମଧୁବାବୁ ଦେଖିଥିବା ସ୍ୱପ୍ନ ଆଗାମୀ ସମୟରେ ସାକାର କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ଓକିଲାତି, ତେଣୁ ଇଏ ଗରିବ ପରିବାରରୁ ଜଣେ ବ୍ୟକ୍ତି ଏବଂ ତାଙ୍କ ସଂଗ୍ରାମ ସେଇଠି ସରିନି। ସଂଗ୍ରାମ ଏ ପର୍ଯ୍ୟାୟକ୍ରମରେ ସେ ସୃଷ୍ଟି କଲେ ଓକିଲ, ସୃଷ୍ଟି କଲେ ଓଡ଼ିଶା ଉତ୍କଳ ପ୍ରଦେଶର ଆହ୍ୱାନକୁ ସୃଷ୍ଟି କଲେ, ତାପରେ ସୃଷ୍ଟି କଲେ ମହିଳାଙ୍କ ପାଇଁ ଉଦ୍ୟମ, ମହିଳାଙ୍କ ପାଇଁ କଲେଜ ହେଲା କଟକରେ, ମହିଳାଙ୍କ ପାଇଁ ଓକିଲାତି ପାଇଁ ଲାଇସେନ୍ସର ବନ୍ଦୋବସ୍ତ ମକଦ୍ଦମା ଲଢ଼ିକିରି ଆଣିଲେ। ଏଇଟା କି କାହାକୁ ସରକାର ଦେଇନଥିଲେ ନିଜ ତରଫରୁ, ତାଙ୍କୁ ଏଥିପାଇଁ ମକଦ୍ଦମା ଲଢ଼ିବାକୁ ପଡ଼ିଥିଲା। ଆଜି ଉତ୍କଳ ଗୌରବ ମଧୁସୂଦନଙ୍କର 175 ବର୍ଷ ପାଳନ ହେଉଛି। 145 ବର୍ଷ ତଳେ ଗୋଟିଏ ବ୍ୟକ୍ତି ଜନ୍ମଲାଭ କରିଥିଲା, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରୁଛେ। ଏଥିପାଇଁ ଯେ ସେ ନ ଜନ୍ମ ହୋଇଥିଲେ ଆମର ଅନେକ କିଛି, ଆଜି ଯେଉଁମାନେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ମୁଖ୍ୟ ବିଚାରପତି ହୋଇଛନ୍ତି, ବା ୟୁନିଭର୍ସିଟିର କୁଳପତି ହେଉଛନ୍ତି, ବା ଯାହା କିଛି ହେଉଛନ୍ତି, ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ବୋଲି ସେ ହୋଇଛନ୍ତି। ତେଣୁ ସେଥିପାଇଁ ଯଦି କୃତଜ୍ଞତା ପ୍ରକାଶ କରିବାର କାହାକୁ ଅଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ। ଓଡ଼ିଆ ଭାଷା ପାଇଁ ସଂଗ୍ରାମ ଆରମ୍ଭ କରି ଏହାକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ମଧୁବାବୁ। ହେଲେ ଏବେ ବି ରାଜ୍ୟରେ ଓଡ଼ିଆ ଭାଷାର ଅସ୍ତିତ୍ୱ ଧୀରେ ଧୀରେ ହଜିବାକୁ ବସିଲାଣି। ସ୍ୱାଭିମାନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ମଧୁବାବୁ, ହେଲେ ଏବେ ବି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ପ୍ରତିଟି ଓଡ଼ିଆ ସ୍ୱାଭିମାନରେ ବଞ୍ଚିବେ ବୋଲି ମଧୁବାବୁ ସ୍ୱପ୍ନ ଦେଖିଥିଲେ। ହେଲେ ଏବେ ବି ଲୋକେ କିଛି ଟଙ୍କା ନେଇ ଭୋଟ୍ ଦେଉଛନ୍ତି। ଏବେ ବି ଓଡ଼ିଶାବାସୀଙ୍କୁ ଅନେକ କ୍ଷେତ୍ରରେ ଅନ୍ୟମାନଙ୍କ ଉପରେ ନିର୍ଭର ହେବାକୁ ପଡ଼ୁଛି। ମଧୁବାବୁ ବରପୁତ୍ର ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସେପାରେଟ୍ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କର ଯେଉଁ ଜନ୍ମପୀଠ ସତ୍ୟଭାମାପୁରରେ ଗୋଟିଏ ମ୍ୟୁଜିୟମ୍ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟର ମଧ୍ୟ ତାହାକୁ ତା'ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ମଧୁବାବୁଙ୍କର ସ୍ମୃତିରେ କରାଯିବ। ନିଶ୍ଚିତ ଭାବରେ ଏହାର ଉନ୍ନତିକରଣ ପାଇଁ ଆମେ ସରକାରଙ୍କୁ ଅବଗତ କରାଇବୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନ ସାମୁହିକ ଭାବରେ ଚେଷ୍ଟା କରିବୁ। ଲୋକମାନଙ୍କୁ ତ ମଧୁବାବୁଙ୍କ ପ୍ରତି ତାଙ୍କୁ ଭଲ ପାଇବା, ତାଙ୍କର ଆନ୍ତରିକତାର ବୃଦ୍ଧି କରିବାରେ ଏଇଟା ଗୋଟେ ମାଧ୍ୟମ। କାରଣ ଆପଣମାନେ ଦେଖିବେ ଗୋରାକବର ଯେଉଁଭଳି ଭାବରେ ଅବନତି ହୋଇକି ପଡ଼ିଛି, ଯେଉଁଟା ମଧୁବାବୁଙ୍କ ଶେଷ ଆଶ୍ରୟସ୍ଥଳ, କେହି ତା ପାଇଁ ପ୍ରତିବାଦ କରୁନାହାନ୍ତି। ଆମେ ଦୀର୍ଘ ଦିନ ହେଲାଣି ପ୍ରତିବାଦ କରୁଛୁ। ଯଦି ମଧୁସୂଦନ ଦାସଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ଶେଷ ଆଶ୍ରୟସ୍ଥଳକୁ ସେଇଟା ଜାତୀୟ ସ୍ମାରକୀ କରାଯାଉ ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରାଯାଉ, ଏଇଟା ସାରା ଓଡ଼ିଆବାସୀଙ୍କର, ସାରା ରାଜ୍ୟବାସୀଙ୍କ ଦାବି ହେବା ଦରକାର। ମଧୁବାବୁଙ୍କ ସ୍ୱପ୍ନ ପୂରଣ କେବେ ହେବ ତାହା ସମୟ ହିଁ କହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।